ଏ ସଜ କିଛି ଦିନ ପରେ ତୀର୍ଥ ସାରିକି ଗୁରୁଦେବ ଫେରିଲେ। ଗୁରୁଦେବ ଯେତେବେଳେ ଫେରିଲେ ନା, ଦେଖୁଛନ୍ତି ଶିଷ୍ୟ ଆସିକି ପହଞ୍ଚିଗଲା, ପାଦ ତଳେ ପଡ଼ିଗଲା, କହିଲା ଗୁରୁଦେବ ଜାଣିଛନ୍ତି ମୁଁ ଗୋଟେ ବହୁତ ଭଲ କାର୍ଯ୍ୟଟିଏ କରିଛି। କ'ଣ କରିଛ? ଗୋଟେ ଛୁଆଟିକୁ ଏଇ ଆପଣଙ୍କର ମନ୍ତ୍ର ଜଳ ଟିକିଏ ପକେଇଦେଲି, ଆପଣଙ୍କର ନାମ ଧରିକି ତା ଦେହ ଭଲ ହେଇଗଲା। ଗୁରୁଦେବ ହସିଲେ, କହିଲେ ତୁ ସେ ନାମର ମହିମା କ'ଣ ଜାଣିଛୁ? ନା ମୁଁ ଆପଣ ତ କହିଥିଲେ, ମୁଁ ଏତେ ବିଶ୍ୱାସ ରଖିଛି, ଏମିତି କ'ଣ କିଛି ଅଛି ଏ ନାମ ଏତେ ମୂଲ୍ୟବାନ? ହଁ, ଏ ନାମରେ କେତେ ମୂଲ୍ୟବାନ? ତାହେଲେ କେତେ ମୂଲ୍ୟବାନ? ତାହେଲେ କେତେ ମୂଲ୍ୟବାନ? ଗୁରୁଦେବ ହାତ ଟିକେ ବୁଲି ଆଣିଲେ, ଗୋଟେ ପଥର ଟାଣିଦେଇଥିଲେ। ସେ ପଥରଟିକୁ ନେଇକି ଶିଷ୍ୟ ଜଣକ ପ୍ରଥମେ ବଜାରକୁ ଗଲା। ବଜାରରେ ଯାଇକି ପହଞ୍ଚିଗଲା, ପହଞ୍ଚିଯିବା ପରେ ଗୋଟେ ପରିବା ଦୋକାନୀ ପାଖରେ ପହଞ୍ଚିଗଲା। ପରିବା ଦୋକାନୀ ପଚାରିଲା ଯେ ପଥରଟିକୁ ନେବେ, ୟା ପ୍ରତିବଦଳରେ କ'ଣ ଦେବେ? କହିଲେ ମୁଁ ତତେ ଗୋଟିଏ କେଜି ବାଇଗଣ ଦେବି, ଆଉ ଗୋଟିଏ କେଜି ବିଲାତି ଦେବି। ଶିଷ୍ୟ ଜଣ କହିଲା କ'ଣ ହେଲା, ମୁଁ ଗୋଟିଏ କେଜି ବାଇଗଣ, ଗୋଟିଏ କେଜି ବିଲାତି ଦେବି? ନା ମୁଁ ପଥରକୁ ଦେବିନି, ମୋତେ କେବଳ ଗୁରୁଦେବ ପଠେଇଛନ୍ତି ୟାର ବିନିମୟର ମୂଲ୍ୟ ବୁଝିବା ପାଇଁ। ତାପରେ ସେ ଗୋଟେ ଗ୍ରୋସରୀ ଦୋକାନକୁ ଆସିଲେ। ସେ ଗ୍ରୋସରୀ ଦୋକାନୀ କହିଲା ଯେ ୟା ପ୍ରତି ବଦଳରେ ମୁଁ ଆପଣଙ୍କୁ 100 ଟଙ୍କା ଦେବି। ଶିଷ୍ୟ ଜଣକ ସେଇ ପଥରଟିକୁ ଧରିଲା, ସେଇ କଥା କହିଲା ଯେ ମୋତେ ଗୁରୁଦେବ କହିଛନ୍ତି ୟାର ପ୍ରତିବଦଳରେ ମୂଲ୍ୟ କେତେ, ବୁଝିବା ପାଇଁ ମୁଁ ଆସିଛି। ଦ୍ୱିତୀୟ ଜାଗାକୁ ଯାଇ ପହଞ୍ଚିଗଲା। ଦ୍ୱିତୀୟ ଜାଗାରେ ପହଞ୍ଚିବା ପରେ ସେ ପଥରଟିକୁ ଧରିଛନ୍ତି। ପଥରଟିକୁ ଧରିକି ସୁନା ଦୋକାନୀ ପାଖରେ ପହଞ୍ଚିଗଲେ। ସୁନା ଦୋକାନୀ ଯେତେବେଳେ ଦେଖିଲା ପଥରଟିକୁ, କହିଲା ଆରେ ବହୁତ ବଢ଼ିଆ ହେଇଛି, ମୁଦିର ଷ୍ଟୋନ୍ ହବ, ବହୁତ ସୁନ୍ଦର ହବ, ଏମିତି ଭାବି କହିଲା ମୁଁ 1 ଲକ୍ଷ ଟଙ୍କା ଦେବି। ଶିଷ୍ୟ ମନେ ମନେ ଚିନ୍ତା କଲା, କହିଲା କେଉଁଠି ଥିଲା? ପରିବା ଦୋକାନ ପାଖରେ ପହଞ୍ଚିଲି ତାର ମୂଲ୍ୟାଙ୍କନ କେତେ କଲେ, ଗ୍ରୋସରୀ ଦୋକାନ ପାଖରେ ପହଞ୍ଚିଲି ତାର ମୂଲ୍ୟାଙ୍କନ କେତେ କଲେ, ସୁନା ଦୋକାନୀ ଯେ ସିଏ ତାର ମୂଲ୍ୟାଙ୍କନ କେତେ କଲା? 1 ଲକ୍ଷ ଟଙ୍କା। ସୁନା ଦୋକାନୀ ଥିଲେ ମାଗିଲା ଶିଷ୍ୟଙ୍କୁ, ଶିଷ୍ୟ ଜଣ ସେଇ କଥା କହିଲେ ଗୁରୁଦେବ କେବଳ ଦେଇଛନ୍ତି ମୋତେ ୟାର ବିନିମୟର ମୂଲ୍ୟ କେତେ ବୁଝିବା ପାଇଁ। ଯାଉ ଯାଉ ରାଜ୍ୟରେ ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲେ। ରାଜା ପଥରକୁ ଦେଖିଲେ ଜାଣିପାରିଲେନି, ଯିଏ ରତ୍ନ ଚିହ୍ନନ୍ତି ତାଙ୍କର ସେଇ ଭଲ ଭଲ ଗବେଷକମାନଙ୍କୁ ରାଜା ଡାକିଲେ, ଦେଖିଲେ, କହିଲେ ମହାରାଜ ଏ ଯେଉଁ ପଥର ନୁହଁ, ଏ ପଥରଟିକୁ ଯଦି ଆପଣ ନିଜକୁ ଏବଂ ନିଜ ରାଜ୍ୟକୁ ଦେଇଦିଅନ୍ତି ତଥାପି ଇଏ କିଛି କମ୍ ନୁହଁ, ୟାର ମୂଲ୍ୟ ଏତେ। ରାଜା ଆଶ୍ଚର୍ଯ୍ୟ କଲେ, ହଁ, କହିଲେ ହଁ, ଇଏ ପଥର ଏକ ଦିବ୍ୟ ପଥର, କହିଲେ କ'ଣ କରିବା? ରଖିଦେବା? ଶିଷ୍ୟ ଜଣଙ୍କ ମନା କଲେ, ଗୁରୁଦେବ ମୋତେ ଦେଇଛନ୍ତି କେବଳ ୟାର ବିନିମୟର ମୂଲ୍ୟ ବୁଝିବା ପାଇଁ।